ନମସ୍କାର ଦର୍ଶକ ବନ୍ଧୁ, ଯଦି ଗୋଟିଏ ଦିନ ବି ଏପରି ବିତିଲା ଯେ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହଁ, ତେବେ ବୁଝିଯାଅ ତୁମେ ଭୁଲ ରାସ୍ତାରେ ଯାଉଛ। ଗୋଟିଏ ଲକ୍ଷ୍ୟ ନିଅ, ସେଇ ଲକ୍ଷ୍ୟକୁ ନିଜର ଜୀବନ ବନାଅ, ସେଇ ଲକ୍ଷ୍ୟ ବିଷୟରେ ଭାବ, ସେଇ ଲକ୍ଷ୍ୟର ସ୍ୱପ୍ନ ଦେଖ, ସେଇ ଲକ୍ଷ୍ୟରେ ହିଁ ବଞ୍ଚ, ଦେଖିବ ସଫଳତା ହିଁ ନିଶ୍ଚୟ ଆସିବ। ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେଇ ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ମନୁଷ୍ୟ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସେ ବିଶ୍ୱାସ କରେ, ସେହିପରି ସେ ହୋଇଥାଏ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରି ଚାଲିବା ଉଚିତ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ମିନିଟଟିଏ ବି ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ, କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମର ନା। ଜୀବନରେ ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଏବଂ ଅନ୍ୟର ସୁଖ। ଦେଖିବେ ଜୀବନ ସରଳ ସୁନ୍ଦର ହୋଇଯିବ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।